ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଏହି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ତେବେ ମୋଦି ସରକାର ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ତେଣୁକରି ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ମୋଦି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଯୋଜନାର ଲାଭ ମିଳିପାରି ନାହିଁ, ତାହେଲେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ କେମିତି ଆପଣଙ୍କ ଇ ଶ୍ରମ କାର୍ଡ଼କୁ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓ ଯଦି ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ଭଲ ଲାଗୁଛି ଫ୍ରେଣ୍ଡସ୍, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଶରେ କେଉଁ ରାଜ୍ୟରେ କିମ୍ବା କେଉଁ ଜିଲ୍ଲାରେ ଯେଉଁଠି ବି ରହୁଛନ୍ତି, ଆପଣମାନେ ଗରିବ ଶ୍ରମିକ କିମ୍ବା ରିକ୍ସା ଚାଳକ କିମ୍ବା ଆପଣ ଜଣେ ମହିଳା, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରହିଛି ଗୋଟେ ବହୁତ ବଡ଼ ଖୁସି ଖବର। ଆଜିଠୁ ଆପଣଙ୍କର ଇ ଶ୍ରମ କାର୍ଡ଼ ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବାକୁ ଯାଉଛନ୍ତି ଇ ଶ୍ରମ କାର୍ଡ଼ରେ। ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ଇ ଶ୍ରମ କାର୍ଡ଼ର 1000 ଟଙ୍କା ପ୍ରଥମ କିସ୍ତି ମିଳିଛି କି ନାହିଁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି, ତାହେଲେ ବି ଆପଣଙ୍କୁ 9000 ଟଙ୍କା ମିଳିବ। ଯଦି ଆପଣମାନଙ୍କୁ ମିଳିନାହିଁ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା, ତାହେଲେ ବି ଆପଣଙ୍କର ଆକାଉଣ୍ଟରେ 9000 ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ପ୍ରଥମେ ଆପଣଙ୍କୁ 1000 ଟଙ୍କା ମିଳିବ, ତାପରେ ଆପଣମାନଙ୍କୁ 9000 ଟଙ୍କା ଲାଭ ମିଳିବ, ଯାହାକି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ପ୍ରାୟ 22 କୋଟିରୁ ଅଧିକ ଶ୍ରମିକମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି। ଏପର୍ଯ୍ୟନ୍ତ ବହୁତ ସାରା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଟ୍ରାନ୍ସଫର କରିଛନ୍ତି। ତେବେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନଙ୍କ ମନରେ ବହୁତ କିଛି ଡାଉଟ୍ ରହୁଛି କି ସେମାନଙ୍କ ଆକାଉଣ୍ଟକୁ ଟଙ୍କା କ'ଣ ପାଇଁ ଆସିନାହିଁ। ତେବେ ସେମାନଙ୍କ ପାଇଁ ଏବେ ଗୋଟେ ଆସିଲା ବହୁତ ବଡ଼ ଗୋଟେ ଖୁସି ଖବର। ଯଦି ଫ୍ରେଣ୍ଡସ୍, ଆପଣମାନେ ଇ ଶ୍ରମ କାର୍ଡ଼ ଦ୍ୱାରା କିଛି ବି ଲାଭ ପାଇନାହାନ୍ତି, ତେବେ ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସମସ୍ତ କିସ୍ତି ଟଙ୍କା ଆସିବାକୁ ଯାଉଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ବଡ଼ ଘୋଷଣା କରୁଛନ୍ତି ମୋଦି ସରକାର। ତ ଫ୍ରେଣ୍ଡସ୍, ତା ସହିତ ଆଉ ଏକ ଯୋଜନା, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା। ଯେଉଁମାନେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି କିଷାନ ଯୋଜନାରେ 10,000 ଦଶମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତାହେଲେ ଆପଣମାନଙ୍କୁ ଏଇ ତାରିଖରେ ଆସିବ 11ତମ କିସ୍ତି 4000 ଟଙ୍କା। ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି। ଏହା ଥିଲା ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।